ଆଜ୍ଞା ନମସ୍କାର। ମୁଁ ଆସିଛି ବହୁତ ଦୂରରୁ ଆଉ ଯାହା ହଉ ବହୁତ ଦିନ ପରେ ଆମେ ଆଜି ଗୋଟେ ନୂଆ ଜାଗାକୁ ଆସିଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି। ଆଜି ଆପଣଙ୍କୁ ଦେଖାହେବ ଆଜି ଅନୁଗୁଳର ଗୋଟେ ବଢ଼ିଆ ଜାଗା। ସୋ ଆମେ ବାହାରି ଗଲୁଣୁ, ସାଙ୍ଗମାନେ ବି ଅପେକ୍ଷା କରୁଛନ୍ତି। ଟିକେ ଲେଟ୍ ହେଇଗଲା, ଦେଖାଯାଉ। ଏଇଟା ଆମର ଗାଡ଼ି ରେଡ଼ି ଅଛି। ସାଙ୍ଗମାନେ ରେଡ଼ି ରେଡ଼ି ଚାଲ। ଆଜି ଆମର ଜିପିଏସ୍ ପଛଗଡ଼ ଅଛି ଆଉ ବୁଲେଇବ ଜାଗା। ଆମେ ଆସିଗଲୁ ଜାଗା ଉପରେ ପହଞ୍ଚିଗଲେ। ଓହ୍ଲେଇବା। ବର୍ତ୍ତମାନ ଆମେ ପହଞ୍ଚିଗଲେ। ଜାଗାଟି ନା ହେଉଛି ଗୁରଙ୍ଗା। ଆକ୍ଚୁଆଲି ବଢ଼ିଆ ଡ୍ୟାମ୍। ମସ୍ତ ଏଇ ଜାଗାଟା ଭାଇ। ଅନୁଗୁଳ ଲୋକ ଯେଉଁମାନେ ଅଛନ୍ତି ଏଠିକି ଆସନ୍ତୁ, ବଢ଼ିଆ ହେଇଛି। ଆରାମରେ ବୁଲିବ, ବଢ଼ିଆ ପାର୍ଟି ଭୋଜି ଭୋଜି ହେବ, କେହି ଲୋକ ଡିଷ୍ଟର୍ବ କରିବା ନାହିଁ। ଦେଖ କେମିତି ଜାଗା। ଭାଇମାନେ ଯାହା କୁହ ଜାଗାଟା ମସ୍ତ ହେଇଛି। ଆଉ ଏଠି ଆସିବ ଶୀତ ଦିନ ବଢ଼ିଆ ମଜା। ଯେଉଁମାନେ ଅନୁଗୁଳର ଲୋକ ଅଛନ୍ତି ଏଠିକି ଆସ ଭାଇ, ବୁଲିକି ଯାଅ। ବହୁତ ପିସଫୁଲ୍ ଜାଗା, ଆରାମରେ କେହି ଡିଷ୍ଟର୍ବ କରିବା ନାହିଁ, ଆରାମସେ ବୁଲିକି ଯିବ। ରାଜା ବାବୁ କେମିତି ଲାଗୁଛି? ମସ୍ତ। আসো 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 আসো।
ପ୍ରାୟ ବର୍ଷେ ପରେ ଦେଖା ହେଉଛନ୍ତି ନାଇଁ ପ୍ରାୟ ବର୍ଷ ପରେ ଯାହା କରୋନା ଆମକୁ ମାନେ ଅଲଗା କରିପାରିଲାନି ଆମେ ବହୁତ ପୁଣି ଶୀଘ୍ର ମାନେ ମିଟ୍ କରିଦେଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି ଆପଣ ଯେହେତୁ ଆସିପାରିଲେ। କ'ଣ କରିବା ଆଉ କ'ଣ କରିବା କ'ଣ କରିବା ଆଉ ଗଗନ କ'ଣ କହ କେମିତି ଲାଗୁଛି? ଶୀଘ୍ର ମୁଁ କଚଡ଼ା ବି ଗୋଟେ ଖାଇଦେଇଛି ନା ବିଚରାଟା ଆସୁ ଆସୁ ଆଜି ଗଳି ପଡ଼ିଲା କୋଉଠି ଯାହା ଶୁଭ ହେଇଗଲା ନା ଗଳି ପଡ଼ିଲେ ଶୁଭ ଜାଗାଟେ ବହୁତ ସୁନ୍ଦର ଜାଗାଟେ। ଆମର ବୋଲା ସଲା ଏବେ ଫେରୁଛୁ ମାନେ ଆମର ସୌନ୍ଦର୍ଯ୍ୟର ଟିକେ ଆକର୍ଷଣ ନେଉଛୁ ସେଇ ଯେଉଁ ଡ୍ୟାମ୍ର ସେଇ ଗୁରଙ୍ଗ ଡ୍ୟାମ୍ର ସେ ଆସିଥିଲୁ ଆମେ ଆଜି ସାଙ୍ଗମାନେ ଭୋଜି କରିବା ପାଇଁ। ଅନୁଗୁଳ ଲୋକମାନେ ଯେଉଁମାନେ ଜାଣିନାହାନ୍ତି ଏଠିକି ଆସ ବଢ଼ିଆ ଜାଗା ଆରାମସେ ବୁଲିକି ଯିବ।